ଯାହା କହିଥିଲ ତାହା କର, ନହେଲେ ଆମେ ଛାଡ଼ିବୁନି। ଏଭଳି ଢଙ୍ଗରେ କର୍ଣ୍ଣାଟକରେ କଂଗ୍ରେସକୁ ଚେତାବନୀ ଦେଇଛନ୍ତି ଉଭୟ ବିଜେପି ଏବଂ ଜେଡିଏସ୍। ଏପରିକି ଯେଉଁ ପାଞ୍ଚଟି ଗ୍ୟାରେଣ୍ଟି କଂଗ୍ରେସ ଦେଇଥିଲା ସେସବୁକୁ ପୂରଣ କଲା କି ନାହିଁ ତାଙ୍କୁ ଗୋଡ଼େ ଗୋଡ଼େ ଜଗିଛନ୍ତି ବିଜେପି ଓ ଜେଡିଏସ୍। ନୂଆ ଷ୍ଟ୍ରାଟେଜି, ପାଞ୍ଚଟି ଗ୍ୟାରେଣ୍ଟି ଓ ଦମଦାର ପ୍ରଚାର ମାଧ୍ୟମରେ କର୍ଣ୍ଣାଟକରେ ବିପୁଳ ସଫଳତା ପାଇଥିବା କଂଗ୍ରେସ ବିଜେପିକୁ ଜୋରଦାର ଟାର୍ଗେଟ୍ କରି ଆସୁଛି। ପୂର୍ବର ବିଜେପି ସରକାରର ଯୋଜନାଗୁଡ଼ିକ ଉପରେ ରୋକ ଲଗାଇବା ସହ ବରାଦ ହୋଇଥିବା ଅର୍ଥ ମଧ୍ୟ ଅଟକାଯାଇଛି। ତା ସହିତ ବହୁ କଡ଼ା ପଦକ୍ଷେପ ନେଉଛି କଂଗ୍ରେସ ସରକାର। ସେପଟେ ବିରୋଧୀ ମଧ୍ୟ କଂଗ୍ରେସ ସରକାରକୁ ଘେରିବା ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଯେଉଁ ପାଞ୍ଚଟି ଗ୍ୟାରେଣ୍ଟି ଦେଇ ଦଳ ନିର୍ବାଚନ ଜିତିଲା ସେହି ପାଞ୍ଚଟି ଗ୍ୟାରେଣ୍ଟି ସଠିକ୍ ଭାବେ ପାଳନ ହେଉଛି କି ନାହିଁ ତାକୁ ନେଇ ଉଭୟ ବିଜେପି ଓ ଜେଡିଏସ୍ ସରକାରକୁ ଟାର୍ଗେଟ୍ କରିଛନ୍ତି। ସେଥିପାଇଁ ବିଜେପି ଓ ଜେଡିଏସ୍ ପକ୍ଷରୁ ଭିନ୍ନ ଭିନ୍ନ କ୍ୟାମ୍ପେନ୍ ଆରମ୍ଭ ହୋଇଛି। କଂଗ୍ରେସର ଗ୍ୟାରେଣ୍ଟି ଅନୁଯାୟୀ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ମାଗଣା ଓ ମହିଳାଙ୍କୁ ବସ୍ ସେବା ମାଗଣା ପ୍ରତିଶ୍ରୁତି ଦିଆଯାଇଥିବା ବେଳେ କର୍ଣ୍ଣାଟକବାସୀ ବିଦ୍ୟୁତ୍ ବିଲ୍ ନଦେବା ସହ ମହିଳାମାନେ ବସ୍ ଟିକେଟ୍ ନ କିଣିବାକୁ ବିଜେପି ଆହ୍ୱାନ ଦେଇଛି। କଂଗ୍ରେସ ଉପରେ ଚାପ ସୃଷ୍ଟି କରିବାକୁ ବିରୋଧୀ ବଡ଼ ଯୋଜନା କରିଛନ୍ତି। ବିଜେପି ଏହାର କ୍ୟାମ୍ପେନ୍ ଆରମ୍ଭ କରିଥିବା ବେଳେ ଜେଡିଏସ୍ ପ୍ରତି ତାଲୁକ ପଞ୍ଚାୟତରେ କାର୍ଯ୍ୟାଳୟ ଖୋଲିବା ସହ ଯିଏ ବିଦ୍ୟୁତ୍ ବିଲ୍ ନଦେବ ତାଙ୍କୁ ସୁରକ୍ଷା ଦେବାକୁ ଯୋଜନା କରିଛି। ଏଥିସହିତ କଂଗ୍ରେସ ପ୍ରତି ଘରର ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା, ପ୍ରତି ବିପିଏଲ୍ ସଦସ୍ୟଙ୍କୁ ମାସିକ 10 କିଲୋ ଚାଉଳ ଏବଂ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଗ୍ୟାରେଣ୍ଟି ଦେଇଥିଲା। ଏହି ପାଞ୍ଚଟି ଗ୍ୟାରେଣ୍ଟି ପୂରଣ କଲେ ରାଜ୍ୟ ରାଜକୋଷ ଉପରେ ବାର୍ଷିକ 50,000 କୋଟି ଟଙ୍କା ବୋଝ ପଡ଼ିବ। ନିର୍ବାଚନ ପୂର୍ବରୁ ଏହାକୁ ବ୍ୟାପକ ପ୍ରଚାର କରୁଥିବା କଂଗ୍ରେସ ନେତାମାନେ ଏବେ କଥାକୁ ଭିନ୍ନ ଢଙ୍ଗରେ ଉପସ୍ଥାପିତ କରୁଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ଏପରିକି ଏ ସମ୍ପର୍କିତ କଂଗ୍ରେସ ନେତାଙ୍କ ଭିଡ଼ିଓ ବହୁଳ ଭାବେ ପ୍ରଚାର ପ୍ରସାର ଆରମ୍ଭ କରିଛି ବିଜେପି। ବିଜେପିର କ୍ୟାମ୍ପେନ୍ ଅନୁଯାୟୀ ବିଜେପି ନେତା ଆର୍ ଅଶୋକା ବିଦ୍ୟୁତ୍ ବିଲ୍ ଦେବେ ନାହିଁ ବୋଲି କହିବା ସହ ମହିଳାମାନେ ବସ୍ ଟିକେଟ୍ ନ କିଣିବାକୁ କ୍ୟାମ୍ପେନ୍ କରିବେ ବୋଲି କହିଛନ୍ତି। ପ୍ରତିଶ୍ରୁତି ପାଳନ କରିବାକୁ ବାଧ୍ୟ କରାଯିବ ବୋଲି କୁହାଯାଇଛି। ସେହିଭଳି ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ ମଧ୍ୟ କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ଲୋକଙ୍କୁ ବୋକା ବନେଇବାକୁ କଂଗ୍ରେସକୁ ସୁଯୋଗ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ଏହାର କଡ଼ା ଜବାବ ରଖିଛି। କଂଗ୍ରେସର ବରିଷ୍ଠ ନେତା ରାମଲିଙ୍ଗା ରେଡ୍ଡିଙ୍କ କହିବା କଥା, ଦଳର ବିପୁଳ ବିଜୟ ପରେ ବିଜେପି ପ୍ରତିକ୍ରିୟାଶୀଳ ହୋଇଛି। ଯଦି ଗରିବଙ୍କ ମଙ୍ଗଳ ପାଇଁ ବିଜେପିର ଏତେ ଦରଦ, ତାହେଲେ ରାସନରେ ଚାଉଳ କାହିଁକି କମାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ରାମଲିଙ୍ଗା। ତେଣୁ ଏସବୁ କାର୍ଯ୍ୟକ୍ରମ ପାଇଁ ମୋଡାଲିଟି ସ୍ଥିର କରାଯିବା ସହ ହିତାଧିକାରୀଙ୍କ ଆକାଉଣ୍ଟ ନମ୍ବର ଆଦିକୁ ଏକାଠି କରାଯିବ। ଏପରିକି ମୁକ୍ତ ବସ୍ ସେବା ପାଇଁ ଆଇଡି କାର୍ଡ଼ ପ୍ରସ୍ତୁତ ହେବା ସହ ସବୁ କ୍ରିୟାଶୀଳ ହେବ। ତେଣୁ କର୍ଣ୍ଣାଟକ ନିର୍ବାଚନ ପରେ ଉଭୟ ଶାସକ ବିରୋଧୀ କେହି କାହାକୁ ଛାଡ଼ିବା ସ୍ଥିତିରେ ନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।